आज आइटम होची कौन हमर चिकन कषा ना दही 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 पड़ी के चिकन कषा है ना दही रोसिया हो कुला दही चिकन कषा हो दही चिकन दही दही चिकन दही चिकन ଏଠି ବର୍ତ୍ତମାନ ଆମର ଭାତ ବସୁଛି ନା ଏଠି ଚୁଲାରେ ଭାତ ସେପଟେ ଚାଲିଛି ଚିକେନ ନା ଭାତ ଏଥିରେ ଚିକେନ ଚାଉଳ ଭିତରେ ଅଛି ଭାତ ପଡିବ ଏତେ ନା କଣ ଦେଖିଲୁ ଭାତ ହେଇଯାଇଛି ଆଉ ଥରେ କଣ ବସିବ ନାଇଁ ପାଣି ଗରମ ହଉଛି ବା ଗରମ ପାଣି ଚିକେନ ରେ ଦିଆ ହଉଛି ଏପଟେ ଗରମ ପାଣି ଗରମ ହଉଛି ନା ବର୍ତ୍ତମାନ ଆମର ଏଥିରେ ଭାତ ପଡିଯାଇଛି ଏଥିରେ ଚିକେନ ଟା ରେଡି ମାର୍କା ଚାଲିଛି ଏ ସବୁ କାର୍ଯ୍ୟକ୍ରମ ଚାଲିଛି କିଛି ଆମର ଓମ ବାବୁ ବହିଛନ୍ତି ରେଡି ମାର୍କା ରୋଷେଇ ଚାଲିଛି ଏଠି ଗୋଟେ ସାଉଣ୍ଡ ଆମର ଥୁଆ ହେଇଛି ଏଥିରେ ଅନ୍ନ ରେଡି ମାର୍କା ହେଇଛି ଆଉ ଭଲ ରୋଷେଇ ପୁରା କଷା ମାର୍କା ଚାଲିଛି ଆଉ ଭାତକୁ ଚିକେନ କଷା ନାଲି କୁକୁଡା ଆଉ ଗୋଟେ କାକୁଡି ବର୍ତ୍ତମାନ ସାର ଆମର କାଟୁଛନ୍ତି କାକୁଡିଟା ବଢିଆ ଭାବରେ କଟା ହଉଛି ନା ନା ପେଟ ଉଠାନି ମ କାକୁଡି ଉଠୁଛି ମ କାକୁଡିଟା ବର୍ତ୍ତମାନ ପୁରା ସାଇଜ ହେଇକି ଚୁନ ଚୁନ ହେଇକି କଟା ହଉଛି ଏଠି ଭାତଟା ଥୁଆ ହେଇଛି ଏଠି ଟିକେ ଟେକିଲୁ ଚିକେନ ଟା ଚିକେନ ଚିକେନ ଟା ବର୍ତ୍ତମାନ ରେଡି ମାର୍କା ହେଇଯାଇଛି ଆମେ ସବୁ ପୁରା ଭୋକିଲା ଅଛୁ ଖାଇ ବୋଲି କାକୁଡି କି ପିଆଜ